ଚାଲନ୍ତୁ ଏବେ ଅଟଲ ବିଶ୍ୱାସ ମନୋରଞ୍ଜନ ଜୋନ୍ ଚାଲିବ ତ 50 ରୁପିସରେ 3 ବଲ୍ ଯିବ ଦେଖିବା କଣ ହଉଛି ଭାଗି ଦିଅ ଭାଗି ଦିଅ ଗୋଟେ ଆମର ଭାଇ ଗୋଟେ ମତେ ଗୋଟେ ଦିଅ ମତେ ଗୋଟେ ମାରି ଦିଟା ହଁ ଆଉ ଗୋଟେ ଭାଗି ଦିଅ ଭାଗି ଦିଅ ମୁଁ ମାରେ ଏଲିଫେଣ୍ଟ ଅଛି ହେଲା ଷ୍ଟ୍ରଙ୍ଗ ତ ସ୍ତ୍ରୀ ଏବେ ଜିତି ଯାଇଛନ୍ତି ଗ୍ରୀନ କଲର ଏଲିଫେଣ୍ଟ କ୍ରିସ୍ ପଳେଇ ଆସ ମାରିବେ ମାରିବେ ହଁ।